हम लोग उड़ीसा गए थे, सारी परमिशंस हमारे पास थी और एक दिन पहले गवर्नमेंट ने सारी परमिशंस रिवोक कर दी। कोई बात नहीं, रोक नहीं सकता। जब गलत काम नहीं कर रहे हैं तो ना रुकेंगे ना झुकेंगे। परमेश्वर का राज्य रुकने वाला तो है नहीं है। मैं चिट्ठी पढ़ रहा था, जो चिट्ठी दी थी उनको कि इनको फॉरेन से बहुत पैसा आता है, ये ईसाई बनाते हैं। जो सच्चा है ना वो डरता नहीं है कभी। मैं यहाँ लाइव से बोल रहा हूँ, आओ हमारी ऑडिटिंग करो। फॉरेन फंड आता है तो बंद कर दो शर्ट। जो सत्य है ना, हमारे हिंदुस्तान का भी क्या है पता है ना आपको, क्या लिखा है? सत्यमेव जयते। जो सत्य है ना, जीत उसी की होगी। सत्य को ना ये रोक सकते हैं ना ये चुप कर सकते हैं। कितनों का मुंह बंद करेंगे? करोड़ों खड़े होने वाले इस देश में कि यीशु मसीह ने मेरे जीवन को बदला है, यीशु ने मेरी माँ को चंगा किया है, यीशु ने मेरी बेटी को चंगा किया है। अरे एक ऐसी पीढ़ी खड़ी हो रही है इस देश में, उसका मुंह नहीं बंद कर सकते। ଲର୍ଡ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ ଆଉ ତା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରିଥିଲି ପାଷ୍ଟର ଅଙ୍କିତ ସାଜୱାନଙ୍କର। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ତାହା ମଧ୍ୟ ଦେଖିଅଛନ୍ତି। ଆଉ ଏଠାରେ ଆମମାନେ ଦେଖିଲୁ ଏହି ଭିଡ଼ିଓରେ ଯେ ପ୍ରଭୁଙ୍କର ଦାସ ଓଡ଼ିଶା ସରକାରକୁ କେମିତି ଜବାବ ଦେଇଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ରାଉରକେଲାରେ ଯେଉଁଟାକି ପ୍ରୋଗ୍ରାମ ଥିଲା ଆଉ ପ୍ରଭୁଙ୍କର ଦାସ ଅଙ୍କିତ ସାଜୱାନ ସେଠାରେ ଆସିବାର ଥିଲା, କିନ୍ତୁ ସମସ୍ତ ସରକାରର ସମସ୍ତ ପରମିସନ ଥିଲା, କିନ୍ତୁ ଥାଏ ମଧ୍ୟ ଗୋଟିଏ ଦିନରେ ସେ ସମସ୍ତ ପ୍ରୋଗ୍ରାମକୁ କ୍ୟାନସେଲ କରାଯାଇଅଛି। କାହିଁକି ନା ସେଠାର ଅନେକ ବିରୋଧୀ ଦଳମାନେ ସେମାନେ ଧର୍ମ ପରିବର୍ତ୍ତନର ଆରୋପ ଲଗେଇଥିଲେ ଆଉ ସେଥିପାଇଁ ସେଠାରେ ଆଉ ପରମିସନ ଦିଆଗଲା ନାହିଁ। ଆମର ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରଭୁଙ୍କର ଦାସ ଏହିପରି କହୁଛନ୍ତି ଯେ ଗୋଟିଏ ମୁଁ ଚିଠି ପଢ଼ିଥିଲି ଆଉ ସେଠାରେ ଏହିପରି ଲେଖାଯାଇଥିଲା ଯେ ଏମାନେ ଧର୍ମ ପରିବର୍ତ୍ତନ କରନ୍ତି ଖ୍ରୀଷ୍ଟିଆନ ଲୋକମାନେ, ତା ସହିତ ବାହାରୁ ଫଣ୍ଡ ଏମାନଙ୍କ ପାଖକୁ ଆସେ, ଏହିପରି ସେଠାରେ ଲେଖାଯାଇଥିଲା। ଆଉ ପ୍ରଭୁଙ୍କର ଦାସ କହୁଛନ୍ତି ଯେ ଦିଲ୍ଲୀକୁ ଆସନ୍ତୁ ଆଉ ଆମର ଏ ଚର୍ଚ୍ଚରେ ଚେକ୍ କରନ୍ତୁ, ଯଦି ବାହାରୁ ଯଦି ଫଣ୍ଡ ଆସୁଛି ତେବେ ତାହା ବନ୍ଦ କରନ୍ତୁ, କିନ୍ତୁ ପ୍ରଭୁଙ୍କର ସେବା କେବେ ବନ୍ଦ ହେବ ନାହିଁ ବୋଲି ତାଙ୍କେ କହୁଛନ୍ତି। ଆଉ କହୁଛନ୍ତି ଯେ ସତ୍ୟମେବ ଜୟତେ, ସତ୍ୟରେ ହିଁ ସବୁବେଳେ ଜିତ ଅଛି ଆଉ କେବେ ସତ୍ୟ କେବେ ହାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିଲେ ଆଉ ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି କହୁଛନ୍ତି ବୋଲି ଲୋକମାନେ ଅନେକ ବିରୋଧ କରିଥିଲେ। ଆଉ ଆଜି ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଭରସା ଏବଂ ବିଶ୍ୱାସ କରିବା ଲୋକମାନଙ୍କୁ ଲୋକମାନେ ଏହିପରି କହୁଛନ୍ତି ଯେ ଏମାନେ ଧର୍ମ ପରିବର୍ତ୍ତନ କରନ୍ତି ଆଉ ଲୋଭ ଲାଳସା ଦେଖି ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରନ୍ତି ବୋଲି ଲୋକମାନଙ୍କୁ ଆରୋପ ଲଗେଇ ଦିଆଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଯେ ବାଇବଲ ଯେତେବେଳେ ଆମେ ପଢ଼ିବା ଯେ ଅନେକ ଲୋକମାନେ ରୋମୀ ସରକାର ମଧ୍ୟ ଏହି ସୁସମାଚାରକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସମସ୍ତ ଶକ୍ତି ଲଗେଇ ମଧ୍ୟ ଏହି ସୁସମାଚାରକୁ ବନ୍ଦ କରିପାରିଲା ନାହିଁ। ଆଉ ଏହି ସୁସମାଚାର ହେଉଛି ଈଶ୍ୱରଙ୍କର ଶକ୍ତି ଅଟେ, ଆଉ ଏହି ଶକ୍ତିକୁ କୌଣସି ମନୁଷ୍ୟ ଏହାକୁ ବନ୍ଦ କରିପାରିବ ନାହିଁ କିମ୍ବା କୌଣସି ସରକାର ଏହାକୁ ବନ୍ଦ କରିପାରିବ ନାହିଁ, କାହିଁକିନା ଏହା ହେଉଛି ଈଶ୍ୱରଙ୍କର ଶକ୍ତି ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଆଉ ଗୋଟିଏ ବିଷୟକୁ କହୁଥିଲେ ଯେ ଆମ ଭାରତ ଦେଶରେ ଆଉ ମଧ୍ୟ ଏପରି ଅନେକ ଲୋକମାନେ ଛିଡ଼ା ହେବେ। ସତରେ ମୋର ପ୍ରିୟ ଭାଇ ଭଉଣୀମାନେ, ଭାରତ ଦେଶରେ ଅନେକ ଏପରି ଲୋକମାନଙ୍କୁ ପରମେଶ୍ୱର ଛିଡ଼ା କରିବେ ଆଉ ସୁସମାଚାର କେବେ ମଧ୍ୟ ବନ୍ଦ ହେବ ନାହିଁ। ଏହା ସାରା ଦେଶରେ ଆଉ କୋଣ କୋଣରେ ପହଞ୍ଚିବ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।